ଏକ ସୁନ୍ଦର ଜଙ୍ଗଲରେ ଠେକୁଆଟିଏ ରହୁଥିଲା। ସେ ଖୁବ୍ ତେଜ ଦୌଡ଼ୁଥିଲା। ନିଜର ଗତିକୁ ନେଇ ଗର୍ବ କରୁଥିଲା। କିନ୍ତୁ ଠେକୁଆଟି ସବୁବେଳେ ଧୀର ଭାବରେ ଚାଲୁଥିବା କଇଁଛକୁ ଦେଖି ହସୁଥିଲା। ଦିନେ ଠେକୁଆଟି କଇଁଛକୁ ଦେଖି କହିଲା, ଆରେ କଇଁଛ ଭାଇ, ତୁମେ ଏତେ ଧୀର କଣ ପାଇଁ? ତୁମକୁ ଦେଖି ଘାସ ମଧ୍ୟ ଶୀଘ୍ର ବଢ଼ିଯାଏ। ଏହା ଶୁଣି କଇଁଛଟି ଶାନ୍ତ ଭାବେ କହିଲା, ବେଗ ସବୁ କିଛି ନୁହେଁ, ଧୈର୍ଯ୍ୟ ଓ ପରିଶ୍ରମ ଥିଲେ ସମସ୍ତେ ଜିତିପାରିବେ। ତାହେଲେ ଠିକ ଅଛି, ମୋ ସହିତ ଦୌଡ଼ ଲଗା, ଦେଖିବା କିଏ ଜିତିବ। କଇଁଛଟି ଚ୍ୟାଲେଞ୍ଜକୁ ଗ୍ରହଣ କଲା। ପରଦିନ ସକାଳୁ ସମସ୍ତ ପଶୁପକ୍ଷୀମାନେ ଏକାଠି ହେଲେ ଏବଂ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ସଂକେତ ମିଳିବା ପରେ ଠେକୁଆଟି ବିଜୁଳି ପରି ଦୌଡ଼ିଗଲା। ଆଉ କଇଁଛ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିଲା। କିଛି ସମୟ ପରେ ଠେକୁଆଟି ବହୁତ ଦୂରକୁ ଚାଲି ଯାଇଥାଏ ଏବଂ ସେଠାରୁ ସେ ବୁଲି ପଛକୁ ଚାହେଁ ତ ଦେଖେ କଇଁଛ ବହୁତ ପଛରେ ରହିଥାଏ। ଏହା ଦେଖି ଠେକୁଆ ଭାବିଲା, ଏହି ଦୌଡ଼ ତ ମୁଁ ହିଁ ଜିତିବି। ସେ ଭାବିଲା, କଇଁଛ ତ ବହୁତ ପଛରେ ଅଛି, ମୋ ପାଖକୁ ଆସିବାକୁ ବହୁତ ସମୟ ଲାଗିବ। ଯାଉଛି, ମୁଁ ଟିକେ ବିଶ୍ରାମ କରିନେବି। ଏମିତି ଭାବି ସେ ଏକ ଗଛର ଛାଇ ତଳେ ଶୋଇପଡ଼ିଲା। ଏପଟେ କଇଁଛ କେଉଁଠାରେ ବି ନ ରହି ତାର ଧୀର ଗତିରେ ଆଗକୁ ମାଡ଼ି ଚାଲିଥାଏ। ଆଉ ସେପଟେ ସୁନ୍ଦର କଅଁଳିଆ ଥଣ୍ଡା ପବନ ବହୁଥିବାରୁ ଠେକୁଆଟିକୁ ନିଦ ହୋଇଯାଇଥାଏ। କଇଁଛଟି କେଉଁଠାରେ ରହୁଥାଏ ନା ମନରୁ ହାର ମାନୁଥାଏ। ଏହିପରି ଭାବେ କଇଁଛଟି ଧୀରେ ଧୀରେ ଭାବେ ଗତି କରି ଶୋଇଥିବା ଠେକୁଆକୁ ଅତିକ୍ରମ କରି ଆଗକୁ ଚାଲିଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଠେକୁଆ କହିଲା, ଆରେ ମୁଁ କଣ ଏଠି ଶୋଇପଡ଼ିଛି? ମୋତେ ତ ଦୌଡ଼ ପ୍ରତିଯୋଗିତା ଜିତିବାର ଅଛି। ଏହା କହି ଠେକୁଆଟି ଆଗକୁ ଦୌଡ଼ିଗଲା। କିନ୍ତୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ଦେଖିଲା କଇଁଛଟି ଦୌଡ଼ ପ୍ରତିଯୋଗିତା ଜିତି ସାରିଛି। ଏହା ଦେଖି ଠେକୁଆଟି ଲଜ୍ଜିତ ଅନୁଭବ କଲା ଆଉ କହିଲା, ମୋତେ କ୍ଷମା କରିଦେବ ବନ୍ଧୁ, ମୁଁ ତମକୁ ବହୁତ ଛୋଟ ଭାବୁଥିଲି। କଇଁଛଟି ହସି କହିଲା, ଆରେ କିଛି କଥା ନାହିଁ, ଆଜି ଆମେ ବହୁତ ବଡ଼ ଶିକ୍ଷାଟିଏ ପାଇଲୁ। କାହାକୁ ମଧ୍ୟ ଛୋଟ ମାନିବା ଠିକ ନୁହେଁ। ଶେଷରେ ସେହି ଦିନଠାରୁ ଠେକୁଆଟି କାହା ଉପରେ ମଧ୍ୟ ଉପହାସ କରିଲା ନାହିଁ। ସମସ୍ତଙ୍କୁ ସମାନ ଭାବିଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ ଯେ ଧୈର୍ଯ୍ୟ, ପରିଶ୍ରମ ଓ ନିରନ୍ତର ପ୍ରୟାସ ସଫଳତାର ଚାବିକାଠି ଅଟେ।